ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ତଥା ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଆସନ୍ତା 24 ତାରିଖରେ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2019 ପ୍ରଦାନ କରାଯିବ ବୋଲି ଜ୍ଞାନଶ୍ରୀ ପରିବାର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଜ୍ଞାନଶ୍ରୀ ମହାସମ୍ମାନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟସଭାପତି ସମାଜସେବୀ ପଦ୍ମଚରଣ ନାୟକଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଭିନ୍ନକ୍ଷମ ସମାଜସେବୀ ଦୀପ୍ତି ଦାସ, ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଗୁଡ଼ଲି ରଥଙ୍କୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ରଙ୍ଗୋଲିର ପ୍ରବେଶ ଦେୟ ମୁକ୍ତ ପ୍ରତିଯୋଗିତା ଗାନ୍ଧୀ ସ୍ମୃତି ଭବନରେ ଆୟୋଜନ କରାଯିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ସନ୍ଧ୍ୟାରେ ପ୍ରତିଭା ସମ୍ମାନ ଉତ୍ସବରେ ସମ୍ମାନିତ କରାଯିବ ବୋଲି ଜ୍ଞାନଶ୍ରୀ ପରିବାରର ପ୍ରତିଭା ସମ୍ମାନ ଅଭ୍ୟର୍ଥନା କମିଟି ସଭାପତି ତଥା ସାହିତ୍ୟ ପତ୍ରିକା ରେବତୀରେ ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ପ୍ରକାଶ କରିଛନ୍ତି। ଜ୍ଞାନଶ୍ରୀ ସମ୍ପାଦକ ପ୍ରଶାନ୍ତ କୁମାର ପଟେଲ, ଉପସଭାପତି ଡମ୍ବରୁଧର ଚଣ୍ଡ ଏବଂ ସନ୍ଦୀପ୍ତ ପ୍ରଧାନ, ରାଜ୍ୟ ଉପଦେଷ୍ଟା କମିଟିର ସଦସ୍ୟା ମମତା ମହାପାତ୍ର, ଅଞ୍ଜଳି ପଣ୍ଡା, ସୃଷ୍ଟିଧର ପରିଡ଼ା, କେଶୁ ଦାସ, ଜିଲ୍ଲା ଉପଦେଷ୍ଟା କମିଟିର ସଦସ୍ୟ ଦିଲୀପ କୁମାର ନାୟକ, କାର୍ତ୍ତିକ ଚନ୍ଦ୍ର ଗିରି, ରବି ରାଉତ, ରାଜେନ୍ଦ୍ର ରାଉତ, ବିକାଶ ଦାସ, ସଦସ୍ୟ ମନୋଜ ରାଉତ, ଶକ୍ତି ସାଧନ ଦାସ, ରାଜୀବ କୁମାର ମିଶ୍ର, ପ୍ରକାଶ ପାଢ଼ୀ, ଆଦିତ୍ୟ ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।